ଶୁଭ ସକାଳ ବନ୍ଧୁଗଣ। ଆଜି ଗୋଟେ ଛୋଟ କଥା ନେଇ ମୁଁ ଆସିଛି ରଞ୍ଜନ। କଥାଟି ହେଲା ସୁନା ଏବଂ ଲୁହା ପରସ୍ପର ଭିତରେ କଥା ଚାଲିଛି। ସୁନା କହିଲା, ମୋତେ ଯେତେବେଳେ ବଣିଆ ତାର କଷଟି ଉପରେ ରଖିକିରି ମୋତେ ପିଟୁଛି, ମୁଁ କିଛି କହୁନି, ମୋତେ କ'ଣ କଷ୍ଟ ହେଉନି? ମୁଁ କିଛି କହୁନି, ମୋତେ ପିଟୁଛି। ହେଲେ ତୋତେ ପିଟିଲା ବେଳେ ତୋତେ ଯେତେବେଳେ କିଏ ତୋତେ ଯେତେବେଳେ ପିଟୁକିରି ଲୁହାକୁ ତତେଇକିରି ପିଟୁଛନ୍ତି, ତୁ କାଁ ଭାରି କାନ୍ଦୁଛୁ, ପାଟି ଶବ୍ଦ କରୁଛୁ? କମାର ଯେତେବେଳେ ପିଟୁଛି, ଲୁହାଟି କହିଲା, ଦେଖେ ତୋତେ ସିନା ତୋର ଶତ୍ରୁ ପିଟୁଛି, ତୋତେ କଷ୍ଟ ହେଉନି, କଷ୍ଟ ହୋଇଥିଲେ ବି ତୁ କିଛି କହୁନୁ, ତୁ ଶତ୍ରୁ ତୋତେ ଆଘାତ ଦେଉଛି ନା। କିନ୍ତୁ ମୋତେ ମୋ ଭାଇ ମୋତେ ଆଘାତ ଦେଉଛି, କଷ୍ଟ ଦେଉଛି, କିନ୍ତୁ ସେତେବେଳେ ମୋତେ କଷ୍ଟ ହେଉଛି ବୋଲି ମୁଁ ଶବ୍ଦ କରୁଛି। ତେଣୁ ତୁ କହ, ମୋ ଜାଗାରେ ଥିଲେ ତୁ କ'ଣ କରିଥାନ୍ତୁ? ବାସ୍ତବିକ କଥା, ଜୀବନରେ ଏମିତି ବେଳେବେଳେ କଷ୍ଟ ତ ଅନ୍ୟ ଜାଗାରେ ସହିବାକୁ ହୁଏ। ଜୀବନରେ ବଞ୍ଚିବାକୁ ହେଲେ ଅନେକ କଷ୍ଟ ଦୁଃଖ ସହିବାକୁ ହୁଏ, କିନ୍ତୁ ଯେତେବେଳେ ଆପଣାର ଲୋକ କଷ୍ଟ ଦିଅନ୍ତି, ନିଜର ଲୋକ କଷ୍ଟ ଦିଅନ୍ତି, ସେତେବେଳେ ଏ କଥାଟା କାହାକୁ କହି ହୁଏ ନା, ସହି ମଧ୍ୟ ହୁଏ ନା। ଠିକ୍ ସେହିପରି ଲୁହାର ପରିସ୍ଥିତି। ସୁନା ଆପେ ହିଁ ବୁଝିପାରିଲା, ବାସ୍ତବିକ ଠିକ୍ କଥା ତୁ ଯାହା କହୁଛୁ। ବନ୍ଧୁଗଣ, ଏ କଥାରୁ କ'ଣ ଶିକ୍ଷା ମିଳିଲା? ଜୀବନରେ କଷ୍ଟ ଯେଉଁଠି ଯେମିତି ଆସିବା ପଡ଼େ, ସମସ୍ତେ ସହୁଛନ୍ତି, ସହ୍ୟ ମଧ୍ୟ, କିନ୍ତୁ ଆପଣା ଲୋକ ଦେଉଥିବା କଷ୍ଟ କେବେ ବି ସହ୍ୟ କରି ହେବନି ନା କାହା ଆଗରେ କହି ହେବନି। ସେଥିପାଇଁ ଆମକୁ ସେଇଭଳି ଭାବେ ନିଜକୁ ଗଢ଼ି ତୋଳିବାର ଅଛି, ଯେଉଁଠି ଆପଣା ଲୋକ ପାଖରେ ଏଭଳି ଆମେ ପ୍ରିୟ ହୋଇ ରହିବା, ସିଏ ଆମକୁ କଷ୍ଟ ଦେବା ଯାକେ ଆମେ କଥା ଯିବ ନାହିଁ। କଥାଟା କେମିତି ଲାଗିଲା ବନ୍ଧୁଗଣ? ଯଦି ଭଲ ଲାଗିଥାଏ ଲାଇକ୍ ସେୟାର କରନ୍ତୁ। ଆଗକୁ ଛୋଟ ଛୋଟ ଭିଡ଼ିଓ ନେଇ ଆସି ମୁଁ ରଞ୍ଜନ ରହୁଛି। ନମସ୍କାର।